ଆପଣ ବି ଯଦି ସ୍କଲାରସିପ୍ ପାଉଛନ୍ତି ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆପଣମାନେ +2 +3 କିମ୍ବା ବିଡି ସିଟି କିମ୍ବା ଅଲଗା କିଛି ଯଦି କୋର୍ସ କରୁଛନ୍ତି ତାହେଲେ ଆପଣମାନେ କେତେ ଟଙ୍କା ସ୍କଲାରସିପ୍ ପାଇବେ ବର୍ଷକୁ ସବୁକିଛି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଯଦି ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଉଛନ୍ତି ତାହେଲେ ଆପଣ ବର୍ଷକୁ କେତେ ଟଙ୍କା ପାଇବେ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଆପଣଙ୍କ ମନରେ ବି ବହୁତ ସାରା ଡାଉଟ୍ ଥିବ ଯେ ଆମେ ଏସଟି ପିଲା ଆମେ କେତେ ଟଙ୍କା ପାଇବୁ, ଆମେ ଏସି ପିଲା ଆମେ କେତେ ଟଙ୍କା ବର୍ଷକୁ ପାଇବୁ, ଆମେ ଓବିସି ଜେନେରାଲ ଆମେ ପାଇବୁ କି ନାହିଁ, ଏମିତି ବହୁତ ସାରା ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଆସିଥିବ। ଆପଣ ତ ଆପ୍ଲାଏ କରିବା ଟାଇମ୍ରେ କରିଦେଇଛନ୍ତି କିନ୍ତୁ ଆପଣମାନେ କେତେ ଟଙ୍କା ପାଇବେ ତାହା ଏପର୍ଯ୍ୟନ୍ତ ଆପଣମାନେ ଜାଣିପାରୁନାହାନ୍ତି, ଆସିବ କି ନାହିଁ ତାହା ମଧ୍ୟ ଆପଣ ଜାଣିପାରୁନାହାନ୍ତି। ତ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ଆପଣମାନେ କେତେ ଟଙ୍କା ପାଇବେ, ଖାଲି କହିବିନି ଆପଣମାନଙ୍କୁ ଦେଖେଇବି ମଧ୍ୟ। ଆପଣମାନେ ପ୍ରଥମେ ଏହି ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ତାପରେ ଆପଣମାନେ ବି ନିଜେ ମୋବାଇଲ ଫୋନରେ ଚେକ୍ କରିକି ଜାଣିପାରିବେ। ଏଠାରେ ମୁଁ ଗୋଟେ ଗୋଟେ କି ଷ୍ଟେପ୍ ସବୁ ଆପଣମାନଙ୍କୁ କହିଛି କିପରି ଚେକ୍ କରିବେ। ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଖୋଲିକି ସ୍କଲାରସିପ୍ ଏହି ସାଇଟ୍କୁ ଲଗଇନ୍ ହେଇକି ଆସିଯାଆନ୍ତୁ। ଏହାର ୱେବସାଇଟ୍ ଦେଖନ୍ତୁ scholarship.odisha.gov.in ଏହି ୱେବସାଇଟ୍କୁ ଆସିଯାଆନ୍ତୁ। ନହେଲେ ଏହାର ଲିଙ୍କ୍ ମଧ୍ୟ ମୁଁ ମୋର ଡେସ୍କ୍ରିପ୍ସନରେ ଦେଇଛି, ସେଠାରେ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିଯିବେ। ଆସି ସାରିଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କ ହୋମ୍ ପେଜ୍ଟି ଏମିତି କିଛି ଆସିବ। ତାପରେ ଏଠାରେ ଦେଖନ୍ତୁ ଗୋଟେ ସ୍କିମ୍ ଅପସନ୍ ଅଛି, ଏହି ସ୍କିମ୍ ଅପସନ୍ ଉପରେ ପ୍ରଥମେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ ମୁଁ ହାଇଲାଇଟ୍ କରିକି ମଧ୍ୟ ଦେଖାଇ ଦେଇଛି, ଏହି ସ୍କିମ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଠାରେ ଅଲ୍ ସ୍କିମ୍ ଆସିଯାଇଛି। ଏଠାରେ ଆପଣଙ୍କର ଯେତେ ବି ସବୁ ଷ୍ଟେଟ୍ ସ୍କଲାରସିପ୍ର ସ୍କିମ୍ ଅଛି ସବୁ ସ୍କିମ୍ ଗୁଡ଼ାକ ଆସିଯାଇଛି, ଯେମିତିକି ନିର୍ମାଣ ଶ୍ରମିକ ଅଛି, ବାଣୀଶ୍ରୀ ଅଛି, ପ୍ରି ମ୍ୟାଟ୍ରିକ୍ ଅଛି, ପୋଷ୍ଟ ମ୍ୟାଟ୍ରିକ୍ ଅଛି, ଶହୀଦ ମାଧବ ସିଂ ଅଛି, ମେଧାବୃତ୍ତି ଅଛି, ଏମିତି ବହୁତ ସାରା ସ୍କିମ୍ ଅଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ସବୁ ସ୍କଲାରସିପ୍ ସବୁ କିଛି ଏଠାରେ ଅଛି। ତ ଆପଣମାନେ ଏଠାରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ତାହାର ଡିଟେଲ୍ସ ମଧ୍ୟ ଆପଣ ପଢ଼ିପାରିବେ। ପ୍ରଥମେ ତ ଆପଣ ଅଲ୍ ଉପରେ ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ ବହୁତ ସାରା ସ୍କଲାରସିପ୍ ଅଛି, ତ ଆପଣ ଅଲ୍ ଉପରେ ପ୍ରଥମେ କ୍ଲିକ୍ କରିଦିଅନ୍ତୁ। ଏହା ଅଟୋମେଟିକ୍ ସିଲେକ୍ଟ ଥାଏ, ଯଦି ନାହିଁ ତାହେଲେ ଆପଣ ଅଲ୍ ଉପରେ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ସ୍କିମ୍ ଗୁଡ଼ାକ ସବୁ ଖୋଲିକି ଆସିଯାଇଥିବ। ତ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ପୋଷ୍ଟ ମ୍ୟାଟ୍ରିକ୍ ବିଷୟରେ। ଆପଣ ଯଦି ପୋଷ୍ଟ ମ୍ୟାଟ୍ରିକ୍ରେ ଆପ୍ଲାଏ କରୁଛନ୍ତି ଆପଣଙ୍କୁ କେତେ ଟଙ୍କା ମିଳିବ ତାହା ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯେମିତିକି +2 କରୁଛନ୍ତି କିମ୍ବା +3 କରୁଛନ୍ତି, ଆପଣମାନଙ୍କୁ ସେ +2 +3ରେ କେତେ ଟଙ୍କା ମିଳିବ ତାହା ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଏଠାରେ ଦେଖନ୍ତୁ ପୋଷ୍ଟ ମ୍ୟାଟ୍ରିକ୍ ଯେଉଁ ଅଛି ଏହାରି ଉପରେ ଆମକୁ କ୍ଲିକ୍ କରିବାର ଅଛି। ଯଦି ଆପଣ ପୋଷ୍ଟ ମ୍ୟାଟ୍ରିକ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ସ୍କଲାରସିପ୍ ତାହେଲେ ଡେଟ୍ ମଧ୍ୟ ଘୁଞ୍ଚିଛି, ଏଠାରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ ତାର ଲାଷ୍ଟ ଡେଟ୍ ଅଛି 5 ମାର୍ଚ୍ଚ 2024। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ତାହେଲେ ଏହା ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କିମ୍କୁ ଆସିଯିବେ। ଆସିସାରିଲା ପରେ ଏଠାରେ ଦେଖନ୍ତୁ ଭ୍ୟୁ ଡିଟେଲ୍ସ ଯେଉଁ ଅଛି ଏହାରି ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ଏଲିଜିବିଲିଟି ଡିଟେଲ୍ସ ଅଛି। ପ୍ରଥମେ ତ ଆପଣ କାଟାଗୋରୀ, ଏଠାରେ ଦେଖନ୍ତୁ ଆପଣ ଏସଟି, ଏସି, ଓବିସି, ସିବିସି ଏହିସବୁ ଯଦି କାଷ୍ଟରେ ଆପଣ ଯାଉଛନ୍ତି ବା ଏହିସବୁ କାଟାଗୋରୀରେ ଯଦି ଯାଉଛନ୍ତି ଆପଣ ଆପ୍ଲାଏ କରିପାରିବେ। ତା ସାଙ୍ଗରେ ଆପଣଙ୍କର ଫ୍ୟାମିଲି ଇନକମ୍ କେତେ ଟଙ୍କା ଭିତରେ ହେଇଥିବା ଦରକାର ମଧ୍ୟ ଏଠାରେ ଶୋ କରୁଛି। ତା ସାଙ୍ଗରେ ଏଠାରେ ଡକୁମେଣ୍ଟ ମଧ୍ୟ ଦେଖନ୍ତୁ ଦେଖେଇଛି, ଆପଣମାନଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଥିଲେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆଗରୁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ତାହେଲେ ଆପଣ ଜାଣିଥିବେ, ନହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। यहाँ देखो तले एठारे स्कॉलरशिप अमाउंट लिखाई यही टेबुल को आप आसी जातु। देखो प्रथम तो कैटेगरी अच्छी आप एसटी आउ एससी कैटेगरी जाऊँगी ताले एठारे देखो आपंकर गोटे फी रेजोल्यूशन बोल गोटे पीडीएफ अच्छी यार ऊपर आप क्लिक करेंगे। पीडीएफ ऊपर क्लिक कर सारा प्रथम यहाँ आप डाउनलोड करने देखो एठारे फाइल डाउनलोड हो डाउनलोड हो सारापर एठारे देखो रेजोल्यूशन लिखाई रेजोल्यूशन तौक आसी जातु। एठारे देखो आपड़ जदि +2 साइंस करुँचे आपन को आनुआली 8000 टंका पर्यंत मिल। जदि आपड़ +2 रे आर्ट्स कॉमर्स वोकेशनल कोर्स ताले आपन को आनुआली 6000 टंका पर्यंत मिल। सेमती कि जदि +2 रे उपशास्त्री पढ़ुंट ताले आपन को 4000 टंका पर्यंत मिल। से परिका एठारे देखो +3 रो देइछि। तो आपन को हिसाब रे एठारे सब किछि कोर्स अछि। आपन जो कोर्स भी करुछंती से अनुसार आपन को केते रु केते टंका पर्यंत मिल ताहा एठारे मेंशन करा जाइछि। तो आपण मैंने एठारे आपनकर ए पीडीएफ को डाउनलोड करके आपण मैंने देखिपारे। एठारे देखंतु आपण जहाँ भी कोर्स करछंती एठारे सब किछि कोर्स अछि। ता संगरे आपण को वर्ष को केते रु केते टंका पर्यंत मिलिबो सब किछि एठारे मेंशन करा जाइछि। तो आपण को कोर्स करछंती से अनुसार ए पीडीएफ को आसिकी गोटे गोटे की चेक करके जानि परिबे। जदि मु आपण मानको एमती गोटे गोटे कहबे वीडियो बहुत लंबा हबो, सेति पई आपण माने निजे एही वेबसाइट को आसंतु, एही पीडीएफ ऊपर को आसंतु आ निजे आपणकर कोर्स अनुसार केते रु केते टंका पर्यंत मिलिबो एठारे देखिकी जानि परिबे। जदि आपण को एपर्यंत आपण को धरा जाऊ +2 साइंस पिला होती 8000 टका मिलवा कथा, जदि आपन को 4000 टका आसी ताहले आपन को 4000 टका मिल। क्या भी एकाथर के पैसा आसुनी, फेज बाय फेज इनस्टॉलमेंट हिसाब से अधा अधा कि आसी से अनुसार आपन को जदि अधा किसी पैसा मिली ताहले आउ किछि पैसा केते टका मिलिबो एठार आपन देखिकी जानि परिबे।
जदि आपंकर फुल अमाउंट आसी जाइए ताहले आपण भल कथा आपको से टଙ୍କା ही मिल आउ मिलनी जदि आसीनी अधा किसी आसाला एठार आप देखिकी जानीपर आपको आउ केते टଙ୍କା मिल देखो एसटी आउ एससी पिला ही पीडीएफ टी दिखाई तो आप जब एसटी कि एससी कैटेगोरी जाउछंती ताहले पीडीएफ को क्लिक करके डाउनलोड करके आपण माने एठार देखिपारे जदि आप ओबीसी कि एसईबीसी कि ईबीसी पिला होती ताहले आपण मानक एठार आपंकर किसी भी सेमती रेजोल्यूशन दिखाई तो आपण माने यह किपरि जानिबे देखो प्रत्येक वर्ष आपड़ जदि ओबीसी पिला होती ताहले आपण डे स्कॉलर जदि अच्छी आपन को 3500 टଙ୍କା मिलता है आदि हॉस्टेल रोचंती ताहले आपन को 7500 टଙ୍କା पर्यंत मिलता है तो से अनुसार आपन को सेतिकी टଙ୍କା ही मिल जदि आप एसटी पिला होती ताहले एठार क्लिक करके आप देखिपारे तापर एठार देखो आपंकर पेमेंट मोड वा पेमेंट टाइप देखो आपन को कौ थ्रू मिल आपन को देखो प्रथम तो आप कथा भी जानी जदि भी जानी ना ताहले जानी नियंतु एठार आपन को वर्ष को माने इयरली थरे मिलता है आपन जदि +2 फर्स्ट ईयर होती ताहले +2 फर्स्ट ईयर थरे मिल जितेबाला आप सेकेंड ईयर हे सेकेंड ईयर आपन को थरे मिल तापर एठार देखो पेमेंट टी केमिति आपन को मिल आपनकर जो बैंक सहित आधार लिंक अच्छी आधार सीडिंग होती जो अकाउंट से अकाउंट को आपनकर पैसा आसो आपड़ जितेबाला भी स्कॉलरशिप अप्लाई करुँच टाइम आपंकर आधार सीडिंग बैंक देखा था से बैंक को ही आपंकर पैसा आसो जदि आपंकर कौ बैंक को पैसा आसी आप जापर ना आधार सीडिंग किपरि चेक करेंगे जापर ना ताहले आप कमेंट करूँ मुझे निश्चय साहाय्य करी आज भिडियोटी जदि आपको भल लगे ताहले गोटे लाइक करूँ आग को एमती इनफॉरमेशन वीडियो किंबा जॉब रिलेटेड वीडियो किंबा योजना विषय किसी भी वीडियो देखा चाहते आम चैनल को सब्सक्राइब करके रखुँ आज एतिकी रोची नमस्कार।